କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଆ ପାଠଶାଳାକୁ ଚାଲନ୍ତୁ। ଆମ ସବସ୍କ୍ରାଇବରଙ୍କର ରିକ୍ୱେଷ୍ଟକୁ ରଖାଯାଇଥିଲା ଆଉ ଆଜିର ଟପିକଟି ତାଙ୍କ ରିକ୍ୱେଷ୍ଟକୁ ନେଇକି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଏକ ଐତିହାସିକ ତଥା ଆଧ୍ୟାତ୍ମିକ ମହତ୍ତ୍ୱପୂର୍ଣ୍ଣ ମୁହୂର୍ତ୍ତ ରହିଥିଲା। ପ୍ରଭୁ ରାମଙ୍କ ଶିଶୁ ରୂପ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଲାଗିଲା, ଯାହାକି ପ୍ରଭୁ ରାମଙ୍କ ପ୍ରତି ସେମାନଙ୍କର ଅଦମ୍ୟ ଭକ୍ତି ଅଟେ। 2024 ଜାନୁଆରୀ 22 ଦିନ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଥିଲା। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏହି ଦିନ ପ୍ରତ୍ୟେକ ଭାରତୀୟ ଏହି ଉତ୍ସବକୁ ଦୀପାବଳି ଉତ୍ସବ ଭଳି ପାଳନ କରିଥିଲେ। ଐତିହାସିକ ଏବଂ ସାଂସ୍କୃତିକ ପ୍ରସଙ୍ଗକୁ ଦୃଷ୍ଟିରେ ରଖି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ବିଶେଷ ମହତ୍ତ୍ୱପୂର୍ଣ୍ଣ। ଅଯୋଧ୍ୟାକୁ ପ୍ରଭୁ ରାମଙ୍କ ଜନ୍ମସ୍ଥାନ ଭାବରେ ପୂଜା କରାଯାଏ। ଏହି ମହାନ ମନ୍ଦିରରେ ତାଙ୍କର ପ୍ରତିମାକୁ ପ୍ରତିଷ୍ଠା କରିବା ଧାର୍ମିକ ତଥା ସାଂସ୍କୃତିକ ଦୃଷ୍ଟିକୋଣରୁ ଦୀର୍ଘ ଦିନର ଅନୁସନ୍ଧାନର ଏକ ସମାପ୍ତି ଭାବରେ ଦେଖାଯାଏ। ଏହି ଘଟଣା ଭକ୍ତମାନଙ୍କର ସାମୂହିକ ବିଶ୍ୱାସ, ଦୃଢ଼ତା ଏବଂ ଏକତାର ପ୍ରମାଣ ଯେ ଦୀର୍ଘ ଦିନ ଧରି ଭଗବାନ ରାମଙ୍କ ଐଶ୍ୱର୍ଯ୍ୟ ପ୍ରତିମୂର୍ତ୍ତି ସହିତ ଏକ ମନ୍ଦିର ପ୍ରତିଷ୍ଠାକୁ ଅପେକ୍ଷା କରି ରହିଥିଲେ। ପ୍ରତିଷ୍ଠା ସମାରୋହ କେବଳ ଧାର୍ମିକ ରୀତି ନୁହେଁ, ବରଂ ଏକ ସାଂସ୍କୃତିକ ନବୀକରଣ। ଏହା ହିନ୍ଦୁ ଧର୍ମର ଆଧ୍ୟାତ୍ମିକ ଭକ୍ତି ଏବଂ ବିଶ୍ୱାସର ଏକ ପ୍ରତୀକ ଭାବରେ କାର୍ଯ୍ୟ କରେ। ପ୍ରାଣ ପ୍ରତିଷ୍ଠା ପରେ ରାମଲଲାଙ୍କ ମୂର୍ତ୍ତିର ପୂଜାପାଠ, ଦୈନନ୍ଦିନ ରୀତିନୀତି ଏବଂ ଭବ୍ୟ ଉତ୍ସବର କେନ୍ଦ୍ରବିନ୍ଦୁ ହୋଇଯାଏ ଓ ପୃଥିବୀର ବିଭିନ୍ନ ସ୍ଥାନରୁ ତୀର୍ଥଯାତ୍ରୀ ଏବଂ ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। ରାମଲଲାଙ୍କ ଉପସ୍ଥିତିରେ ବର୍ତ୍ତମାନ ମନ୍ଦିର ଈଶ୍ୱରଙ୍କ ଅନୁଗ୍ରହ ଏବଂ ହିନ୍ଦୁ ଧର୍ମର ଚିରସ୍ଥାୟୀ ଆଧ୍ୟାତ୍ମିକ ପରମ୍ପରାର ଏକ ଶକ୍ତିଶାଳୀ ପ୍ରତୀକ ଭାବରେ ଛିଡ଼ା ହୋଇଛି। ଅଯୋଧ୍ୟା ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଏକ ଐତିହାସିକ ଘଟଣା, ଯାହାକି ଭକ୍ତି, ବିଶ୍ୱାସ ଏବଂ ସାଂସ୍କୃତିକ ପୁନରୁତ୍ଥାନର ମହତ୍ତ୍ୱକୁ ଆବଦ୍ଧ କରି ଭଗବାନ ରାମଙ୍କ ଅନନ୍ତ ପରମ୍ପରାକୁ ପାଳନ କରିବା ଏବଂ ହିନ୍ଦୁ ଧର୍ମର ଆଧ୍ୟାତ୍ମିକ ତଥା ସଂସ୍କୃତିକୁ ସୁଦୃଢ଼ କରିଥାଏ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦିଅ, ଭିଡ଼ିଓକୁ ଆମ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ୍ ନୋଟିଫିକେସନ ପହଞ୍ଚିବ, ମିଶିକି ପଢ଼ିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।